ଜଙ୍ଗଲରେ ଲାଡୁ ବସି ଖାଇବା ଖାଉଥିଲା। ତା ମୁଣ୍ଡରେ ଗୋଟିଏ ଆଇଡ଼ିଆ ଆସିଲା। ସେ ଭାବିଲା, ଏବେ ତ ବହୁତ ଭଲ ଖାଇବା ମିଳୁଛି, କିନ୍ତୁ ଆଗକୁ ମରୁଡ଼ି ଆସିବାର ଅଛି, ଆଉ ଜଙ୍ଗଲରେ ସବୁ ଖାଇବା ସରିଯିବ। ତେଣୁ ଯଦି ସେ ତା କ୍ଷେତରେ ଗହମ ଚାଷ କରନ୍ତା, ତେବେ ସେ ଆଉ ଖାଇବାକୁ ହଇରାଣ ହୁଅନ୍ତା ନାହିଁ। ସେ ଚିନ୍ତା କଲା, କାଉ ସହିତ ମିଶି ଫସଲ କରିବ। ସେ ସଙ୍ଗେ ସଙ୍ଗେ କାଉ ପାଖକୁ ଗଲା। କାଉ କହିଲା, ଆସ ଆସ ଲାଡୁ। ଲାଡୁ କହିଲା, କାଉ ଭାଇ, ମୁଁ ଗୋଟିଏ ଭଲ ପ୍ଲାନ୍ ଚିନ୍ତା କରିଛି। ତମେ ତ ଜାଣିଛ, ଆଗକୁ ଆମେ ଖାଇବାକୁ ବହୁତ ହଇରାଣ ହେବା। ମୁଁ ଗୋଟିଏ କାମ କରିବାକୁ ଚାହୁଁଛି। ତୁମେ ଚାହିଁଲେ ମୋ ସହ ସାମିଲ ହୋଇପାରିବ। କାଉ କହିଲା, କି କାମ? ମୋତେ ପ୍ରଥମେ କ'ଣ କରିବାକୁ କହୁଛ କୁହ। ଲାଡୁ କହିଲା, କାଉ ଭାଇ, ମୋ ପାଖରେ ଗହମ ଦାନା ଅଛି। ଆମେ ଚାହିଁଲେ ତାକୁ ନଦୀ ପାଖରେ ଖାଲି ଜାଗାରେ ବୁଣିଦେବା। ପାଣି ବି ଦେବାକୁ ସହଜ ହେବ। ଆଉ ଯେତେବେଳେ ଫସଲ ହୋଇଯିବ, ଆମେ ଅଧା ଅଧା ବାଣ୍ଟି ନେବା। ଆଉ ଅଭାବ ସମୟରେ ଆରାମରେ ଖାଇବା। ଆଉ କହିଲା, ଭାରି ଭଲ କଥା, ମୁଁ ବି ତୁମ ସହିତ ସାମିଲ ହେବି। କାଲି ସକାଳୁ କାମ ଆରମ୍ଭ କରିବା। ତୁମେ କାଲି ରେଡ଼ି ହୋଇ ରହିବ, ମୁଁ ସକାଳୁ ଆସିବି। ଏହା କହି ଲାଡୁ ତା ଘରକୁ ଚାଲିଗଲା, ଆଉ ଖାଇ ଶୋଇପଡ଼ିଲା। ସକାଳ ଯେମିତି ହେଲା, ଲାଡୁ ଗହମ ନେଇ କାଉ ପାଖକୁ ଗଲା। କାଉ ଭାଇ, ଉଠିଯାଅ, ଆମକୁ ଆଜି ମଞ୍ଜି ବୁଣିବାର ଅଛି। ଲାଡୁ, ମୋ ଦେହ ଆଜି ଭଲ ଲାଗୁନି ରେ। ତୁମେ ଯାଇ ଆଜି କାମ କର, ମୁଁ କାଲିକି ଯିବି। ଲାଡୁ ସେଠାରୁ ପଳେଇ ଆସିଲା। କାଉ କହିଲା, କେତେ ସୁନ୍ଦର ନିଦ ହୋଇଥିଲା, ମୋତେ ଉଠେଇ ଦେଲା। ଲାଡୁ ସାରା ଦିନ ଲାଗି ସେ ମଞ୍ଜି ବୁଣିଦେଲା, ଆଉ ସେଠାରେ ପାଣି ମଧ୍ୟ ଦେଇଦେଲା। ଆଉ ସନ୍ଧ୍ୟାରେ ଘରକୁ ଫେରି ଆସିଲା ଏବଂ ଖାଇକି ଶୋଇପଡ଼ିଲା। ତା ପରଦିନ ସକାଳେ ଲାଡୁ ପୁଣି କାଉ ପାଖକୁ ଗଲା, କିନ୍ତୁ କାଉ ପୁଣି କିଛି ବାହାନା କରି ରହିଗଲା, ଆଉ ତାକୁ ସାହାଯ୍ୟ କରିବାକୁ କ୍ଷେତକୁ ଗଲାନି। ଲାଡୁ ଏକୁଟିଆ କ୍ଷେତରେ ପରିଶ୍ରମ କଲା। ଏହିପରି କିଛି ଦିନ ଗଲା ପରେ ତା କ୍ଷେତରେ ଭଲ ଫସଲ ହେଲା। କାଉ ଲାଡୁର ଫସଲ ଦେଖି ବହୁତ ଲୋଭ କଲା। କାଉ ଭାଇ, କ'ଣ ଆଜି ତମ ଦେହ ଭଲ ଅଛି? ହଁ ହଁ ଲାଡୁ, ଆଜି ମୋ ଦେହ ପୁରା ଫିଟ୍। ଆଜି ଚାଲ ଜଲ୍ଦି ଫସଲ କାଟିଦେବା। ଏହାପରେ କାଉ ଆଉ ଲାଡୁ ମିଶି ସବୁ ଫସଲ କାଟିଦେଲେ। କିନ୍ତୁ ଯେତେବେଳେ ଫସଲ ବାଣ୍ଟିବା ସମୟ ଆସିଲା, ଲାଡୁ, ତୁମେ ବହୁତ ପରିଶ୍ରମ କରିଛ, ସେଥିଲାଗି ଏ ଅଧିକ ନଡ଼ା ସବୁ ତୁମର, ଆଉ ଏ ଗହମ ମୋର। କାଉ ଭାଇ, ଏ କ'ଣ କହୁଛ? ନଡ଼ା ନେଇ ମୁଁ କ'ଣ କରିବି? ମୋତେ ଗହମ ଦିଅ। ମୁଁ ତୋ ସହିତ କଳି କରିବାକୁ ଚାହୁଁନି। ତୁ ଏଠୁ ଜଲ୍ଦି ନଡ଼ା ନେଇ ଯାଉଛୁ ନା ଦେଖିବୁ? ଏହା କହି କାଉ ସବୁ ଦାନା ନେଇ ଉଡ଼ି ଆସିଲା। ଏବେ ମୁଁ କ'ଣ କରିବି ଏଇ ନଡ଼ାକୁ ନେଇ? ଏ କାଉ ତ ବହୁତ ଖରାପ। ମୋତେ କାଉକୁ ଡାକିବାର ନଥିଲା। ଏଇ ନଡ଼ାକୁ ନେଇ ଗୋଟିଏ ଘର ବନେଇବି, ଯିଏକି ବର୍ଷା ଦିନରେ ମୋତେ ବର୍ଷାରୁ ରକ୍ଷା କରିବ। ଲାଡୁ ସେଇ ନଡ଼ାରେ ଗୋଟିଏ ସୁନ୍ଦର ଘରଟିଏ ତିଆରି କରିଦେଲା। ଯାହା ହଉ, ଏଇ ନଡ଼ାକୁ ମୁଁ ବ୍ୟବହାର କରି ଭଲ ଘରଟିଏ ବନେଇଦେଲି। ଯାଉଛି କିଛି ରୋଷେଇ କରିବି। ବାହାରେ ବି ଜୋରରେ ବର୍ଷା ଉଠେଇଛି। ଆଉ ଲାଡୁ ଖିଚିଡ଼ି ରୋଷେଇ କଲା। ସେତିକିବେଳେ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ଏପଟେ କାଉ ବର୍ଷାରେ ଓଦା ହେଉଥାଏ, ଆଉ ତାର ସବୁ ଦାନା ବର୍ଷାରେ ଓଦା ହୋଇ ନଷ୍ଟ ହୋଇଗଲା। କାଉ ଚିନ୍ତାରେ ପଡ଼ିଗଲା। ସେ ପାଖରେ ଗୋଟିଏ ଘର ଦେଖିଲା, ଆଉ ସେଠାକୁ ଗଲା ଏବଂ କବାଟ ବାଡ଼େଇଲା। ଲାଡୁ କାଉକୁ ଝରକା ବାଟେ ଦେଖିଦେଲା, ଆଉ କହିଲା, କାଉ ଭାଇ, ଏଠି କାହିଁ ଆସିଛ? ମୋତେ ସାହାଯ୍ୟ କର। ତୁ ଘରେ ମୋତେ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ରହିବାକୁ ଦେ। ବର୍ଷା ଛାଡ଼ିଲେ ମୁଁ ଚାଲିଯିବି। ଦେଖ କାଉ ଭାଇ, ତୁମେ ମୋତେ ବହୁତ ହଇରାଣ କରିଛ। ମୁଁ ତୁମକୁ ଆଉ ସାହାଯ୍ୟ କରିବି ନାହିଁ। ସବୁ ପରିଶ୍ରମ ମୁଁ କଲି, ଆଉ ତୁମେ ସବୁ ଦାନା ନେଇଗଲ। ମୋତେ ଖାଲି ନଡ଼ା ଦେଲ। ସେଇ ନଡ଼ାରେ ମୁଁ ଏ ସୁନ୍ଦର ଘର ତିଆରି କରିଛି, ଆଉ ତୁମର ଦାନା କିଛି କାମରେ ଆସିଲାନି। ଚାଲିଯାଅ ଏଠୁ, ମୁଁ କବାଟ ଖୋଲିବି ନାହିଁ। କାଉ ସେଠାରୁ ନିରାଶ ହୋଇ ଫେରିଆସିଲା, ଆଉ ସେମିତି ବର୍ଷାରେ ଓଦା ହୋଇ ତା ଦେହ ଖରାପ ହୋଇଗଲା।